ଆପଣମାନଙ୍କୁ କ'ଣ ଜଣାଅଛି କି 84 ଲକ୍ଷ ଯୋନି କ'ଣ କ'ଣ ଅଟେ? ମୁଁ କହୁଛି ଶୁଣନ୍ତୁ। 30 ଲକ୍ଷ ପ୍ରକାରର ପଶୁ ଅଛନ୍ତି ଯେଉଁମାନେ 4 ଗୋଡ଼ ଦ୍ୱାରା ଚାଲନ୍ତି। 20 ଲକ୍ଷ ପ୍ରକାରର ଗଛଲତା ଅଛନ୍ତି ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। 10 ଲକ୍ଷ ପ୍ରକାରର ପକ୍ଷୀ ଅଛନ୍ତି ଯେଉଁମାନେ ଶୂନ୍ୟ ଆକାଶରେ ଉଡ଼ି ବୁଲୁଥାନ୍ତି। 11 ଲକ୍ଷ ପ୍ରକାରର ପୋକଜୋକ ବି ଅଛନ୍ତି। 9 ଲକ୍ଷ ପ୍ରକାରର ଜୀବ ଅଛନ୍ତି ପାଣି ଭିତରେ। ଆଉ 4 ଲକ୍ଷ ପ୍ରକାରର ମନୁଷ୍ୟଙ୍କର ପ୍ରଜାତି ଅଛନ୍ତି। ଆଉ ସେଇ 4 ଲକ୍ଷ ଭିତରୁ ଯେଉଁ ଉନ୍ନତ ସ୍ତରରେ ଅଛନ୍ତି ସେମାନେ ହେଲେ ଆମେମାନେ। ଆଉ ଏଇ ମନୁଷ୍ୟ ଶରୀରରୁ ଆମେ ଘର ପ୍ରତ୍ୟାବର୍ତ୍ତନ କରିପାରିବା ଭଗବାନଙ୍କ ଧାମକୁ। ସେଥିପାଇଁ ଆମେ ଆଜିଠୁ ଆରମ୍ଭ କରନ୍ତୁ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। राधे कृष्ण। जगन्नाथ स्वामी नयन पथगामी भव तुमे। जय जगन्नाथ जय जगन्नाथ जय जगन्नाथ।